কটকপুরী দাস যে যোগেশ দাস যে ମୋ ପାଇଁ ଚିନ୍ତା କରେ ବିନାଶ ମୁଁ ତାର ନୂଆ ଷ୍ଟାଇଲ করে ସର୍ବନାଶ কিছু করতে পারবো না আও কিছু সময় পর বন্ধুরা ইন্সপেক্টর পরমবীর সিং পুলিশ হাতের আরেকটা ব্যাটা তো কই না আরে মূর্খ তু মতে ধরিବାକୁ পুলিশକୁ খবর ଦେଇଛୁ ବୋଲି মতে কনফারেন্স করে জଣେଇଛି সেই পরমবীর সিং মানে ସମସ୍ତେ ଭାବନ୍ତି ସମସ୍ତ ଆଣ୍ଟି ସୋସିଆଲ ମାନଙ୍କୁ ପରମବୀର ସିଂ ଏନକାଉଣ୍ଟର କରେ ହେଲେ କେହି ବି ଜାଣନ୍ତିନି ସବୁ ଆଣ୍ଟି ସୋସିଆଲ ମାନେ ପରମବୀର ସିଂର ବନ୍ଧୁ ବାନ୍ଧବ ବୋଲି ସେ ସେଇମାନଙ୍କୁ ଏନକାଉଣ୍ଟର କରେ ଯେ ତୋ ପରି ଦେଶ ସେବା କରେ ମରିବୁ ରେ ବଡ଼ ରଖିଆ ତୁ ମରିବୁ ନା ଏବେ ମରିବୁ ଏଇଠି ମରିବୁ ବର୍ତ୍ତମାନ କରିବୁ বন্ধু দাস মিশিবরে বড় রখিয়া তো দেহর রক্ত এ দেশ মাটিরে মিশিব কারণ ମୋ ନାଁଟା ହେଲା ଲାଲା ଦାସ ବାବା କଟକପୁରୀ ଦାସ ଜେଜ ଯୋଗେଶ ଦାସ ଯେ ମୋ ପାଇଁ ଚିନ୍ତା କରେ ବିନାଶ ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ বাবা কহতি জীবে নরশ্রেষ্ঠ প্রাণী ମାନଙ୍କ ଭିତରେ ମଣିଷ ଶ୍ରେଷ୍ଠ ଆଉ ତୁମ ହତ୍ୟା ମହାପାପ ଏଗୁଡ଼ା ଜାଣିଲ ଏ ତୁ ମତେ ଜାଣିନୁ ରେ ପଡିଲ କିରା ପଳା ତୁ ତା ନହେଲେ ତୋତେ ବି ଅଛି ଏଣ୍ଟ୍ରି ବାବା କହନ୍ତି କରିଯିବ ଦେବେ ଧର୍ମ ପୁଣ୍ୟ କାମ ବୈକୁଣ୍ଠ ପୁରୀକୁ ନେବି ଚୋରି କରି ନ ଧର୍ମ ପୁଣ୍ୟ କାମ ବିପଦରେ ପଡ଼ିତ ମଣିଷ ସାହାଯ୍ୟ କରିବା ମଣିଷର ପ୍ରଥମ କର୍ତ୍ତବ୍ୟ ତମେ ଏମିତି ଅବସ୍ଥା ଛାଡ଼ି ଦେଇଯିବ ମହାପାପ ମୁଁ ନଛାରେ ହାତ ଖାଲି କେନ୍ଦ୍ର ବନେଇବା ଶିଖିନି ବାସ୍ତବରେ କେତେ ବଡ ବଡ ଗଛକୁ ଗୋଟାଏ ଟୋଟାଲ 2 ଗଛ ଦେଇଛି ଫଳ ଗୋଦାମ ଛାଡ଼ିଦେବି ତାର ଗଛ ଏକେବେଳେ କାଟି ଟିକ କରିଦେବି রক্ত নাগিনি আগাକୁ କାଟି ଦେ ପିଆଜ ତ ଖାଇବୁ ଜଲ୍ଦି ଯିବ କାଟିଦେବେ କଣ
ଏବେ ତ ବାବା କଣ କହୁଥିଲେ ମରିଗଲା ତୁ ମାରିଦେଲୁ ବୋଲି ଶେଷ କଥା କିଛି ବୁଝିବ ମୁଁ ପୋଲିସ ସବୁ ସତର୍କ କରିଦେବି ତମେ ଲୋକଟାକୁ ମାରି ଦେଇଛ ଆଉ ତୁ କଣ ସେଇଟା ମୁଁ ପୋଲିସ ସବୁ କହିଦେବି ତମେ ଲୋକଟାକୁ ମାରି ଦେଇଛ ଆଉ କଣ କହିବୁ କହିବି ହଁ ତମେ ତମେ ଡ୍ରଗ୍ ବ୍ୟବହାର କରୁଛ ମୁଁ ପୋଲିସ ସବୁ ସତର୍କ କରିଦେବି ତମେ ଲୋକଟାକୁ ମାରି ଦେଇଛ ଏ ଶଳା ଏ ବଡର କିଆ ତମ ଜୀବନ ନବ ଏ ଶୁଣୁଆ ଚାହିଁଲେ ଏ ମର୍ଡର କେସରୁ ବଞ୍ଚିଯିବ ପୋଲିସ ବାଲା ତ କେହି ବି କିଛି କରିପାରିବେ କାହିଁକି ନା ସବୁ ପୋଲିସ ବାଲା ମୋ ହାତ ମୁଠାରେ ମୁଁ ଗୋଟେ କାମ କରୁଛି ଏ ଡେଡ୍ ବଡିଟାକୁ ନେଇ ମୁଁ ଟ୍ରେନ୍ ଲାଇନରେ ଫୋପାଡ଼ି ଦେବି ଏ ମର୍ଡର କେସର ପୁରା ରଫା ଦଫା କରିଦେବି ହେଲେ ତୁ କେବେ କିଛି କାହା ଭାଇ ଘରେ ଚା ଦେ ଗୋଟା ଭାଇ ତା ନହେଲେ ଦେଖେ ମୋବାଇଲ ଏଇଥିରେ ମୁଁ ସବୁ ଭିଡିଓ ରେକର୍ଡିଂ କରିଛି ଆଉ ତୁ ଯଦି କାହାକୁ କିଛି କରୁ ତାହେଲେ ଏଇଟା ପୋଲିସକୁ ଦେଇଦେବି ଯେ देखिए बाबा बिना दोषर होते आत्मर बाहर करते एठी ଆସିଲି ଯେ କିଛି ଦୋଷ ନ କାରଣ ପୁଣ୍ୟ ଆଶା ନେଇଗଲି ଏ ଦୁନିଆଟା ଜମା ଭଲ ନୁହେଁ ବାବା ଏଠି କେହି ଭଲ ନୁହେଁ କେହି ଭଲ ନୁହେଁ ବାବା ସବୁ ତୋରି କହିଲେ ଭैया ସବୁ ତୋରି ଭାଇ ଆଶ୍ରମରେ ଅକନ୍ୟା ଯାଇକି ଦି ପାରେ ପିଟି ଦଉଥିଲି ବୋଲି ଆଖି ଲୁହ ଦେଖି ମୁଁ ସହିପାରେନି ତୁ ମୋ ପାଖକୁ ଦାঁড়িয়ে ଆସିଲେ ମୋ ଆଖିରୁ ଲୁହ ପଡ଼ିବା ପାଇଁ ମୁଁ କାନ୍ଦୁଛି କାହାକୁ ଦେଖେଇବି ମୋ ଆଖିର ଲୁହ କାହାକୁ କହିବି ମୋ ଛାତିର ଲୁହ Just